ଗରମ ଅତ୍ୟଧିକ କଣ୍ଟା କଣ୍ଟା ହେଉଛି। ତ ଗାଇଜ ଆଜି ଆମ ରୂପାଲି ବନେଇବେ ନୂଆ ଆଇଟମ୍ ଗୋଟେ ବନେଇବେ ଖାଇବା ଆଜି ଦେଖିବା କ'ଣ। ବର୍ତ୍ତମାନ ଫାଷ୍ଟ ଆମର ତେଲ କଡ଼ା, ତେଲ କଡ଼ା ପାଣି କଡ଼ାର, ପାଣି କଡ଼ାର, ପାଣି କଡ଼ା ଫାଷ୍ଟ ବସିଗଲାଣି। ଏବେ ଆସିଗଲା ଆମର ଆଇଟମ୍ କ'ଣ ଅଛି, ପପକର୍ଣ୍ଣ ଆଣି ମକା, ମକାରେ ଗୋଟେ ଭଲ ଆଇଟମ୍ ଅଛି। ଇଏ ହେଉଛି ଆମର ମିଠା ମକା, ମକା ଦୁଇ ପ୍ରକାର ଅଛି, ଗୋଟେ ନର୍ମାଲ ମକା ଅଛି ଆଉ ମିଠା ମକା ଅଛି। ଇଏ ହେଉଛି ମିଠା ମକା ଯିଏକି ତାଙ୍କ ଭଉଣୀ ଦେଇଲେ ବାଲେଶ୍ୱରରୁ, ଅଧେ ପରେ ବା ଖାଇକି ଦେଲେ, ଖାଇସାରିଲେଣି। ଆଉ ଇଏ ଅଛି ଦୁଇ ତିନିଟା ଅଛି, ତ ଆଜି ଆମେ ବନେଇବା ଟେଷ୍ଟ। ଇଏ ବି ବଢ଼ିଆ ବି ଟେଷ୍ଟ ଲାଗେ। ନିଅ ଫାଷ୍ଟ ମକାକୁ ଛଡ଼ାଯିବ, ଫାଷ୍ଟ ମକା ଟିକେ ଟିକେ ସବୁ ଛଡ଼ାଯିବ ପୁରାପୁରି ଭଲସେ। ଛଡ଼ୁନ, ଜଲ୍ଦି ଛଡ଼ୁନ, ଧୂଆଁ ହେଉଛି, ଧୂଆଁ ହେଉଛି, ତ ମୋତେ ଦେଖାହେଉଛି, ଧୂଆଁ ଦେଖା ହୁଏନି କି? ଓଃ ଭାଙ୍ଗି ଦେଉଛନ୍ତି, ଭାଙ୍ଗୁଛ କାହିଁକି? ଓ ଧରିବନି ବୋଲି ସେଥିପାଇଁ ଭାଙ୍ଗି ସେ ଇଏ କରାହେଉଛି। ତାପରେ ଆଉ ଗୋଟେ ଥାଳି ରୁହ, ନା ନା କାନ୍ଥୁନି, ଢାଙ୍କି ଦେଲେ ଜଲ୍ଦି ଜଲ୍ଦି ହେଇଯିବ। ଦେଖିବା ସିଝିବାକୁ ଲାଗିଲାଣି ମକା ବର୍ତ୍ତମାନ। ହଁ ହଁ ସେଟା କାଲି କରିବା, କାଲି କରିବା, ହଁ ସେଟା କାଲି କରିବା। ଗୋଟେ ଗଲା, ଫେର ଆଉ ଗୋଟେ ବ୍ୟାଟେରୀ ଇନଭର୍ଟର ଆଣିଲ ନା, କେତେ ନେଲା? 2600 ନେଲା। ଆଉ ହଁ ହଁ ହଉ ଖାଇଦେବି ଭାର। ହଁ ତାହେଲେ ଆମେ ଖାଇ ଖୁଆଇଦେବି ଭାରି ଆଉ। ପାଣି ଫୁଟୁଛି, ଗୁଦୁ ଗୁଦୁ ହେଇକି ପାଣି ଫୁଟୁଛି ବର୍ତ୍ତମାନ। କିଣିକି ଆଉ କିଣିନି, ଆମେ ଫ୍ରିରେ ମିଳୁଛି ଅଧରେ। ତା ନାନି ଦେଲା ବାଲେଶ୍ୱରରୁ, ତା ନାନି ଦଉଛି ମକା ଖାଇବା, ତାପରେ ଭାତ ଖାଇବା। ଟାଣିଗଲାଣି, କ୍ୟାପାସିଟର ସରିଯାଇଛି, କିନ୍ତୁ ମିଠା ନା ଶୁକୁଟି ପୁଡ଼ି ଚାମୁଚି କିସ ଆଣିବି। ମକା ସିଝିଗଲାଣି ଆମର, ବର୍ତ୍ତମାନ ଥାଳି ନବା ଗୋଟେ, ଆଉ ଖୁସୁଣ୍ଡି ନା ଚାମୁଚି, ଖୁସୁଣ୍ଡି ନା ଚାମୁଚି ଇନେ ଖୁସୁଣ୍ଡି। ତାପରେ ଆମର ଆଉ କ'ଣ, ଥାଳି ଗୋଟେ, ଖୁସୁଣ୍ଡି ଗୋଟେ ନେଇଛି, ଥାଳି ଗୋଟେ, ଖୁସୁଣ୍ଡି ଗୋଟେ ନିଅ। ଆଉ କ'ଣ, ମକା ହେଇଗଲା ଅଧା ଘଣ୍ଟାରେ, ରୂପାଲି ସଜେଇ ଦେଲେ କଟୁ କଟାରେ। ହେଇଗଲା, ତାପରେ ବିଲୁଣ ହରିକା ଆଣିମି। ହଉ ଆସ, ଧିନିକି ଆସ। ହେଇଗଲା ଆମର ମକା, ହେଇଗଲା ମକା ସେଜି ହେଇଗଲା ରେ। ତାପରେ ଆହୁରି ଆଇଟମ୍ ଅଛି ପଡ଼ିବ, ତାପରେ ଭାତ ଭାତ ଖାଇବା। ଆସ, କେଡ଼ି ଗଲେ ଆମର ଗୁଡ଼ିଆ ମା ବିଲୁଣ ଘଷିବନି କି? ଘଷୁନ, ତମେ ଘଷ, ତମ ହାତ ରନ୍ଧା ବଢ଼ିଆ ଲାଗେ, ଘଷି ଦିଅ। ହଁ ଏଇ ଏଇ ନା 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 ନା
Tatu. First lembu ghasala. Tapre. Lembu ghasagala. Tapre. Kya jibo. Tapre. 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 Pati sidi lalu. Kutu kutu kori ki walau. Aru pale tiya kor dele khai ba be kat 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 kori khai o walau khai la bolo ja ha ko nei ji to khai sara garo ke ro ji bolau ja bolau ji mitha lau ji mitha lau ji to guys mo bi tike khai dekhe ke ro lagu ji Luno neso, luno seto, seto neso, seto, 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 Ma kayu chi, jiho ko doni. ठीक है ठीक है